माही उठिला परे ताको आउ थरे म एठे वर्तमान खुआई दोचे। माही पापा कांति एबे ऑफिस काम सरीला त एम प्रकार कॉन्फ्रेंस मडी आइछ। बस आसीब तर आम एठी वेट करछे बस पे ना माही बच्चा देखे आसछे तते छडिया पे माही लाइक वे वाउई टिके रेडी बस स्टॉप रे वेट करछे रुही रा बस आसीब। रुही रो स्कूल बस एक्चुअली 7:20 रे आसे तो आम एठे आसी के बस स्टॉप रे ता बस पे वेट करिछो और बाकी लोग को भी सब वेट करछंती। तो माही आसी के घर को फोन टिके खीर पी के आउ थरे सोई जाए सीए सी एमती रे वर्तमान 10:11 जाए सोई जीव तो मते टिके हेल्प हुए मु ताको एठी सुवाई दे कि ए किचन ने ही बसिकी काम करुच्ची 12 जाए तो आराम से मोर काम हो जाए एठी पाखरे ही बसचे सो माही उठिले जानी परी बोली। एमती प्रकार कॉन्फ्रेंस बढ़िया हो समस्त बस मैंने काम करूँ सरला मैंने मैंने आसा बेल गोटे नुआ जिन देख ली कि गोटे वायरलेस प्रोजेक्टर मैंने कौन कहे लैपटॉप रे किसी भी कनेक्शन हो वाइफाई से पोजेक्शन हो देखिए वायरलेस प्रोजेक्टर कमी मैंने मैंने वाइफाई में मो लैपटॉप कनेक्ट हो लैपटॉप जहाँ चलना का वेरी मैंने बढ़िया कंप्यूटर ठीक है। एम सरला आज मुझे प्लान कर इंडियानापोलिस डाउन टाउन टे जाठी किसी मैंने देखिए कमी कौन अच्छे। माही उठिला परे ताको आउ थरे मु एठे वर्तमान खुआई दोचे गाधै के आनी के भात डाली ही खोई दोचे। माही खाउचे भात आउ डाली तो माही खाई सारिक तार खेल चलती मोर काम चलती रुही एक्चुअली 3:45 स्कूल रु आसे तो मुझे बर्तमान ये गोटे चीज पिठा बनई दौर खायाप सीए तो यहाँ पसंद तो ये दोसा भाया चीज दे कि करदे सी खाईदब तापर तार टाइकोंडो क्लास अच्छे तो मुझे नहींक जाऊनी ये सैड घर आम जन सहित जाऊँगी झील भी जाए टाइकोंडो तो सी तर टाइकोंडो क्लास टाइकोंडो रु आसिकी रुहीर टे होमवर्क अच्छे से रुही वर्तमान स्कूल रु आसिक होमवर्क करछि मैथ होमवर्क करछि बोध राइट रुही मैथ करछो ओके एठे बहुत ही खाली एरिया हो जे माने पूरा ग्रीनरी और मस्त जे माने इंडियानापोलिस पूरा फ्लैट लैंड फास्ट बसु बसु एपट सैड बाथरूम अच्छे एपट गोटे क्लोजेट दे सब मैंने ड्रेस फ्रेस रखा एंट्री कलर के गोटे टेबुल टीवी टाइट रही मैं देखा फुल फ्लेज किचन किचन माने गैस स्टोव अच्छी
ସବୁ ବାସନ କୁସନ ବି ଅଛି ମାନେ କଫି ମାଇକ୍ରୋୱେଭ ଫ୍ରିଜ ଏଇଠି ଦେଖିବେ ସବୁ ରଖିଥିବ ମାନେ ରୋଷେଇ କରିବା ପାଇଁ ସବୁ ରହିଥିବ ଫୁଲ୍ ପ୍ଲେସ୍ କିଚେନ୍ ରହୁଛି ଷ୍ଟୁଡ଼ିଓ ରୁମ୍ଟା ଅଛି ଆର ୱାନ୍ ବେଡ୍ରୁମ୍ ହେଉଛି ଟୁ ବେଡ୍ରୁମ୍ ବି ରହୁଛି ଦିଦି ଗୋଟେ ଲ୍ୟାପଟପ୍ରେ ଧରିଛି ମାହି ଗୋଟେ ତାର ଲ୍ୟାପଟପ୍ ଧରି ପକେଇଛି ଆଉ ତ ମାହି କ'ଣ କରୁଛୁ ତୁ କ'ଣ କରୁଛୁ ମାହି ଏତେ ମାହି ଖାଲି ପାପା ପାପା ହଉଛି ପାପାଙ୍କୁ ମିସ୍ କରୁଛି ସେ ମାହି ପାପା କାହାନ୍ତି ପାପା ପାଖକୁ ଯିବୁ ପାପା କାହାନ୍ତି ପାପା ନାହାନ୍ତି ପାପା ଯାଇଛନ୍ତି ଅଫିସ କାମରେ ପାପା କାହାନ୍ତି ପାପା କାହାନ୍ତି ପାପା ପାଖକୁ ଯାଇ ପାପା ପାଖକୁ ଯାଇ ପାପା କାହାନ୍ତି ସେଇଠି ଅଛନ୍ତି ପାପା ଓକେ ମାହି ଏଠି ବସିଛି ଆମର ଡିନର କରିବା ପାଇଁ ମାହିର ଡିନର ଆସିଯାଇଛି ରାଇସ୍ ଆଉ ମ୍ୟାଙ୍ଗୋ ଚକଟିକି ନେଇଯାଇଛି ମାହି ବଚ୍ଚ ମୋର ଏବେ ଖାଇଦେବ ଏବେ ଆସିକି ଟାଇମ୍ ହେଲାଣି 9:15 ପୁରା ଟାୟାରିଂ ଲାଗୁଛି ରୁହିର ଟାଇକୋଣ୍ଡୋ ଥିଲା ଇଏ ଥିଲା ମ୍ୟାଥ୍ କ୍ଲାସ୍ ଥିଲା କେତେ କ'ଣ ସବୁ ତା'ର ସରିଲାଣି ଏବେ ସେ ରୁହି ଖାଉଛି ମାହି ଖାଇଦେବ ଦୁଇ ଜଣ ବେଡ଼୍କୁ ଯିବେ ତା'ପରେ ମୁଁ ଖାଇବି କିଚେନ୍ ସଫା କରିବି ଶୋଇବାକୁ ଯିବି କାଲି ସକାଳେ ପୁଣି ଉଠିକି ପୁଣି ରୋହିକୁ ନେଇକି ଛାଡ଼ିବାକୁ ପଡ଼ିବ ବସ୍ରେ ତା'ର 7:15 କି 20 ବେଳକୁ ବସ୍ ଆସିଯାଉଛି ତ 6:30 ବେଳକୁ ଉଠିକି ଆଗ 6:30 ଭିତରେ ଉଠିକି ତା ବ୍ରେକ୍ଫାଷ୍ଟ ମାନେ ଲଞ୍ଚ ବନେଇକି ସ୍ନାକ୍ସ ବନେଇକି ତାକୁ ଡାକିବି ସିଏ ତାପରେ ରେଡ଼ି ହେବ ବ୍ରେକ୍ଫାଷ୍ଟ କରିବ ଯିବ ନା କ'ଣ ଥିଲା କରିଥିଲେ ଡାଲି ଖାଲି ରୁଟି କଲି ଆଉ ଟିକେ ପନିର ଭାଜିଲି ଡିନର ପାଇଁ ଖାଇକି ବେଡ଼୍କୁ ଯିବି ମୁଁ ଟିକେ ଡିନର ପାଇଁ ଗୋଟେ ଥାଇ ରେଷ୍ଟୁରାଣ୍ଟକୁ ଆସିଛି ମାନେ ବାହାରୁ ଗଲେ ଥାଇ କି ଯଦି ଇଣ୍ଡିଆନ୍ ଚାଇନିଜ୍ ଥାଏ ତାହେଲେ ଭଲ ଲାଗିବ ତ ତାକୁ ଗୋଟେ ଅଛି ଥାଇ ୟେଲୋ କରି ସେଇଟା ଅର୍ଡ଼ର ଦେଇଛି ଆଣିବ ଆଉ ଗୋଟେ ସ୍ପ୍ରିଙ୍ଗ ରୋଲ୍ଟା ବି ଦେଇଛି ମୋତେ ଭେଜ୍ ସ୍ପ୍ରିଙ୍ଗ ରୋଲ୍ କିନ୍ତୁ ମାନେ ଆଜି ବୋଧେ ହଁ ଆଜି ତ ମାନେ ଗୋଟେ ମାନେ ମନ ପୁରା ଖୁସି ହେଇଗଲା ମାନେ ଏବେ ଯେଉଁ ଏବେ ତ ବଲିଉଡ଼ର ଯେଉଁ ଅବସ୍ଥାକୁ ଦେଖୁଥିବେ ମାନେ ସବୁ ମୁଭି ଏବେ ଫ୍ଲପ୍ ହେଉଛି ବୟକଟ୍ ବଲିଉଡ଼ ତା ଭିତରେ ମାନେ ଋତିକ ରୋଶନଙ୍କର ଆଜି ମାନେ ବିକ୍ରମ ବେଧାର ଟ୍ରେଲର୍ଟା ଆସିଛି ଜବରଦସ୍ତ ହେଇଛି ମୁଭିଟା ମୋତେ ଲାଗୁଛି ସେ ମୁଭିଟା ହିଁ ହିଟ୍ ହବ ହିଁ ହେବ ମୋର ମାନେ ଫେଭରେଟ୍ ହିରୋ ଋତିକ ରୋଶନ ବଲିଉଡ଼ର ତ ତାଙ୍କୁ ମାନେ ଆଜି ଟ୍ରେଲର୍ଟା ଦେଖିଲେ ମାନେ ଗୋଟେ ଜବରଦସ୍ତ ହେଇଥିଲା ମାନେ ସେ ଅଲରେଡ଼ି ସେ ମୁଭିଟା ଆକ୍ଚୁଆଲି ଗୋଟେ ମାନେ ତାମିଲ ମୁଭିର ରିମେକ୍ ମୋତେ ଲାଗୁଛି ରିମେକ୍ଟା ଅରିଜିନାଲ୍ଠୁ ବହୁତ ଭଲ ହେବ ମାନେ ପୁରା ଜବରଦସ୍ତ ହେଇଛି ମାନେ ମୁଁ ଋତିକ ରୋଶନଙ୍କର ସବୁ ଫିଲ୍ମ 2000 କହନା ପିଆରେ ପରଠୁ ଥିଏଟର୍ ଦେଖିଆସି ମାନେ ବହୁତ ଭଲ ଲାଗୁନି ଗୋଟେ ମୁଭି ଯାହାକୁ ଲାଗୁଛି ମାନେ ବଲିଉଡ଼କୁ ଟିକେ ବଞ୍ଚେଇବ ବଲିଉଡ଼ ଯେଉଁଭଳିଆ ଏବେ ଚାଲିଛି ଦେଖା କ'ଣ ହେଉଛି କୋର୍ସ ଆସିଲା ମେନ୍ କୋର୍ସ କ୍ୱାଣ୍ଟିଟି ଦେଖନ୍ତୁ ଭାତ ଟିକେ ତରକାରୀ କେତିକି ଦେଇଛି ଖାଲି ତରକାରୀ ଖାଇବା କଥା ଏଇଟା ବହୁତ ଟେଷ୍ଟି ଥିବ ପ୍ଲେଟ୍ଟା ଟିକେ ଡିଜାଇନ୍ ପ୍ଲେଟ୍ ଗୋଟେ ଦେଇଛି
ପିଆଜ ଗାଜର ଚିକେନ ଆଉ କ'ଣ ଦେଇଛି ଆଳୁ ପଳେଇ ମୁଁ ଆଳୁ ପକେଇ ମନା କରିଥିଲି ମୁଁ ତ ମାଇଲ୍ଡ କରିଥିଲି ମାଇଲ୍ଡ ଆଗ କରିଛି ଆଗଟେ ପକେଇ ଖାଇ ଖାଲି ତାର ୟେଲୋ କରି ଆଉ ଗୋଟେ ତାର ପ୍ୟାଡ଼ ଥାଏ ବହୁତ ଭଲ ଥାଏ।